ଦେହ ଅଛି ତ ରୋଗ ବି ଅଛି। ହେଲେ ଜନ୍ମରୁ ଯାହା ଶରୀରରେ ସମସ୍ୟା ଥାଏ, ସେଥିରେ ପିଲାଟି ତ ଭୋଗେ, ତା ସହିତ ବେଶୀ କଷ୍ଟ ପାଆନ୍ତି ତା ମା ବାପା। ଉଭୟ ମାନସିକ, ଶାରୀରିକ ଓ ଆର୍ଥିକ କଷ୍ଟରେ ଘାଣ୍ଟି ହୁଅନ୍ତି। ଆଉ ଯଦି ଗରିବ ପରିବାର ହୁଏ ତ ତେବେ କେବଳ କଷ୍ଟ ଯନ୍ତ୍ରଣାରେ ହିଁ ଦିନ ବିତେ। ଏକମାତ୍ର ଝିଅକୁ ପାଇ ଯେଉଁ ଘର ଦିନେ ଖୁସିରେ ଫାଟି ପଡୁଥିଲା, ସେହି ଘରେ ଏବେ କେବଳ ଦୁଃଖ ଆଉ ହତାଶା। କଟକ ଜିଲ୍ଲା ବଡମ୍ବା ବ୍ଲକ ସାନବାର ସିଂହ ପଞ୍ଚାୟତର ଜେମାଦେଇପୁର, ଏହି ଗାଁର ସସ୍ମିତା ଓ ତାଙ୍କ ସ୍ୱାମୀ କେତେ ଓଷାବ୍ରତ କରି ଝିଅଟିଏ ପାଇଥିଲେ। ନାଁ ରଖିଥିଲେ ତପସ୍ୱିନୀ। ଯେଉଁ ବୟସରେ ଝିଅ ତା ମାଆର ପଣତ କାନି ଧରି ଗୁରୁଣ୍ଡି ଗୁରୁଣ୍ଡି ଚାଲିବା କଥା, ତାକୁ ଏବେ ଶଯ୍ୟାଶାୟୀ ହେବାକୁ ପଡ଼ିଛି। ତା ମୁଣ୍ଡଟି ଅସ୍ୱାଭାବିକ ଭାବେ ବଢ଼ିଯାଇଛି। ସେ ଠିକ୍ରେ କଥା ପଦେ କହିପାରୁନି। ତପସ୍ୱିନୀର ବୟସ ମାତ୍ର 3 ବର୍ଷ। ତାର ଶରୀର ତୁଳନାରେ ମୁଣ୍ଡର ଆକାର ବହୁତ ବଢ଼ିଯାଇଛି। ବଡ଼ମ୍ବା ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ଯାଏ ସବୁଆଡ଼େ ବୁଲାଇ ସାରିଲେଣି ବାପା ବିଜୟ ଓ ମା ସସ୍ମିତା। ଯାହା ସଞ୍ଚୟ ଥିଲା ସରିଗଲାଣି ଝିଅ ପିଛାରେ। ତେବେ ଆଉ ଟଙ୍କା ନଥିବାରୁ ପିଲାଟିକୁ ଡାକ୍ତରଖାନାରୁ ଫେରାଇ ଆଣି ଭଗବାନଙ୍କ ଭରସାରେ ବିଛଣାରେ ଶୁଆଇ ଦେଇଛନ୍ତି। ବଡ଼ମ୍ବା ନେଇଥିଲୁ, ତାପରେ ମାଣିଆବନ୍ଧ ବି ନେଲୁ। ସିଏ ସେଠୁ କଟକ ରେଫର କରିଦେଲେ, କଟକ ନେଇଗଲୁ ଶିଶୁ ଭବନ। ବଡ଼ ମେଡ଼ିକାଲ ନେଲୁ, ସେଠୁ ଶିଶୁ ଭବନକୁ ନେଲୁ। ଶିଶୁ ଭବନରେ ଆମେ ଟିକେ ମାନେ ନ ଜାଣିବା ଲୋକ, କିଛି ଜାଣିପାରୁ। ସେ ଗଲେ ଯେ କହିଲେ ଅପରେସନ୍ କରିବାକୁ। ଅପରେସନ୍ ଯେତିକି ଆମେ ଯିବା ଆସିବାରେ ଯାହା ଗୁଣ୍ଠେ ଗୁଣ ବିଲ ଥିଲା ତା ବିକା ଗଲେ, ସୁନା ରୂପା ଯାହା ତା ବୋର ଥିଲା ସବୁ ବିକା କରିଦେଲୁ। ଆଉ ପଇସା ପତ୍ର ଅଭାବରୁ ଆମେ କରିପାରୁନୁ। ସରକାର ଟିକେ ସହଜ ଯାହା କଲେ ଆମ ଝିଅଟା ଟିକେ ଅପରେସନ୍ କରନ୍ତୁ। ଆଉ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ସାହାଯ୍ୟ କଲେ ମୋ ଝିଅ ଭଲ ହେଇପାରନ୍ତା। ଆଉ ଝିଅର ତ ଦେଖୁଛନ୍ତି ମୁଣ୍ଡ ଏମିତି ହେଇଛି। ବଡ଼ମ୍ବା ନେଇଥିଲୁ, ବଡ଼ମ୍ବାରୁ ଫେରେଇ ଦେଲେ। ମାଣିଆବନ୍ଧ ନେଇଥିଲୁ, ମାଣିଆବନ୍ଧରୁ କଟକ ଯାଇଛୁ, କଟକରୁ ଶେଷ ଭବନ। ଆଜ୍ଞା, ସରକାର ସାହାଯ୍ୟ କର। ଡାକ୍ତର ଭଲ, ଟଙ୍କା ପଇସା ନାହିଁ। ଡାକ୍ତର କହୁଛନ୍ତି ଟଙ୍କା 5 ଲକ୍ଷରେ ଭଲ ହେବ। କେଉଁଠୁ ଆଣିବୁ? ଗରିବ ଲୋକ, ଦିନେ ଖାଇଲେ ଦିନେ ଉପାସ ରହୁ। 5 ଲକ୍ଷ 700 କଣ? ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ବୁଝନ୍ତୁ। ଯୋଗା ବାଡ଼ିଆଙ୍କର ମୁଣ୍ଡ କଥା, ମୋ ଝିଅର କାହିଁକି ମୁଣ୍ଡ ଭଲ ନ ହେବ? ଅଭାବୀ ପରିବାର ହେତୁ କାମଧନ୍ଦା କଲେ ପେଟକୁ ଦାନା ଗଣ୍ଡେ ଯାଏ। ଚିକିତ୍ସା ନଥିବାରୁ ଧୀରେ ଧୀରେ ବୟସ ବଢ଼ୁଛି, ତା ସହ ଝିଅର ମୁଣ୍ଡ ବି, ଆଉ ଜୀବନ ପ୍ରତି ବିପଦ ବି ବଢ଼ି ଚାଲିଛି। ତେଣୁ ସରକାରୀ ଓ ବେସରକାରୀ ଯେଉଁଠୁ ବି ହେଉ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଓ ଗାଁ ଲୋକେ। ଏନେଇ ଆମେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଜଣାଇବାରୁ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜୟ ଡାଳୁଆ, ତାର ଝିଅଟିଏ, ସେ ଗରିବ ଲୋକ, କିଛି ଦିନେ ଖାଇଲେ ଦିନେ ନାହିଁ। ଆମେ ଅବା କ'ଣ ଗାଁ ଲୋକ ତାକୁ ସାହାଯ୍ୟ କରିବୁ? ଏ ଝିଅଟି ଗଡ଼ି ସଡ଼ି ଯାଉଛି। ତାକୁ କିଛି ସରକାରର ଅନୁଦାନ ମିଳିଲେ ସେ ବଞ୍ଚିତ ଭରଣ ପୋଷଣ ହବ। ଆଉ ଝିଅର ମୁଣ୍ଡଟା ବଢ଼ିଛି ଆଜ୍ଞା, ତାର ଆଉ କରଚରଣ ନାହିଁ। ସେ ହେମିତି ଶୋଇଛି, ଏକ ଶଯ୍ୟାଗତ ହେଇକି ପଡ଼ିଛି ଆଜ୍ଞା। ସରକାର ଚାହିଁଲେ ଯାହା ହେଲେ ଅନୁଦାନ ମିଳିଲେ କିଛି ଭଲ ହେଇପାରେ, ନହେଲେ କିଛି ଆତ୍ମନିର୍ଭର କରିବା ପାଇଁ ବଞ୍ଚିତ ହେଇପାରେ। ଆଉ କ'ଣ କରିବ? ମୋ ଝିଅଟା ଯେଉଁ ଅବସ୍ଥା ଜନ୍ମ ହେଲା, ତାକୁ ଭଲ କରିବାକୁ ପ୍ରଚୁର ପଇସା ଦରକାର। ସେ ଆମକୁ ବହୁତ ଆପତ୍ତି କରିଛି, କିନ୍ତୁ ଆମେ ପଞ୍ଚାୟତ ହିସାବରେ ଆମ ଗାଇଡ଼ଲାଇନ୍ ଭିତରେ ବନ୍ଧା। ଆମେ ଏମିତି ବେଶୀ କିଛି ଦେବାର କ୍ଷମତା ଆମ ପାଖରେ ନାହିଁ। ଆବଶ୍ୟକ ପଡ଼ିଲେ ଆମ ଅଳ୍ପ କିଛି ଦେବୁ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ମିଳନ୍ତା, ଏ ପିଲାର ଅପରେସନ୍ ହେଇକି ଉପକୃତ ହେଇପାରନ୍ତା। ଆକ୍ଚୁଆଲି ବହୁତ କେସ୍ ଆମର ରହୁଛନ୍ତି, ଯୋଉଟା ସୋସାଇଟିରୁ ଆମ ପାଖକୁ ବହୁତ କେସ୍ ଆମ ପାଖ ମାନେ ଆମ ନଜରରେ ଆସୁନି। ଆମେ ଧନ୍ୟବାଦ ଦେବୁ ଆପଣଙ୍କ ଯୋଉ ମିଡିଆ ଭାଇମାନେ, ଯୋଉମାନେ ଆମ ନଜରକୁ ଆଣୁଛନ୍ତି। ଏମିତି ବହୁତ କେସ୍, 2ଟା 3ଟା କେସ୍ ଅଲରେଡି ଆପଣମାନେ ଆମ ପାଖକୁ ଆଣିଲେଣି, ଯାହାର ଆମେ ପ୍ରୋସେସିଂ କଲାଣୁ। ଆମର ଯୋଉ ଆରବିଏସକେ ଟିମର ଯୋଉ ଡାକ୍ତର ମାନେ ଅଛନ୍ତି, ଆମର ଷ୍ଟାଫ ମାନେ ଅଛନ୍ତି, ସେମାନେ ତାଙ୍କୁ ନେଇକି ପ୍ରପରଲି କେମିତି ତାଙ୍କ ଟ୍ରିଟମେଣ୍ଟ ହବ, ବିନା ପଇସାରେ ଟ୍ରିଟମେଣ୍ଟ ହବ, ସେ ଚେଷ୍ଟା ଆମେ କରିବୁ। ଇଭେନ if ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ, ସବୁ ଖର୍ଚ୍ଚ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହନ କରାଯିବ। ଜୀବନ କ'ଣ ଜାଣିବା ଆଗରୁ ଅଚିହ୍ନା ରୋଗରେ ତପସ୍ୱିନୀ ଡାଳୁଆ। ବାପା ମାଙ୍କର ଏକ ବୋଲି ଅଳି ଅଳି ଝିଅ ତପସ୍ୱିନୀ ଡାଳୁଆର ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ିବା ନେଇ ଚିନ୍ତାରେ ପରିବାର। ବାପା ମା ନିଜର ସମସ୍ତ ଧନ ସମ୍ପତ୍ତି ବିକ୍ରି କରି ସାରିଲା ପରେ ବି ଠିକ୍ ହେଇପାରୁନି ଝିଅର ମୁଣ୍ଡ। ସତରେ ତପସ୍ୱିନୀ କ'ଣ ହୋଇପାରିବ ଭଲ, ସ୍ୱାଭାବିକ ହୋଇ ପୁଣି ତାର ଜୀବନ ନିର୍ବାହ କରିପାରିବ? ଏ ନେଇ କଳ୍ପନା ଜଳ୍ପନା ଲାଗିଥିଲା ବେଳେ ପରିବାର ପକ୍ଷରୁ ସହଯୋଗର ନିବେଦନ କରିଛନ୍ତି ବାପା ଓ ମା। ଦେଖିବାକୁ ବାକି ରହିଲା କେବେ ହେବ। ତପସ୍ୱିନୀ ଡାଳୁଆର ମୁଣ୍ଡ ଭଲ, ଆଉ କିଏ ହିଁ ବଢ଼େଇବ ସହଯୋଗର ହାତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜେମାଦେଇପୁରରୁ ତଥାଗତ ବିଶ୍ୱାଳ, କେ ନ୍ୟୁଜ୍।